ସମସ୍ତଙ୍କୁ ନମସ୍କାର। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ନେଇ ଆସିଛି କିଛି ଗଳ୍ପ। ତ ଏବେ ସାହିତ୍ୟର ଭିନ୍ନ ପୃଷ୍ଠାକୁ ଆମେ ଯିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଏହା ଏକ ଭିନ୍ନ ସ୍ୱାଦର, ଭିନ୍ନ ଭାବନାର ଗଳ୍ପ, ଯେଉଁଟାକି ବିଜ୍ଞାନକୁ ଆଧାର କରି ଲେଖା ହେଇଛି। ତ ମୁଁ ଏବେ ପଢ଼ିବି କିଛି ବିଜ୍ଞାନ କାହାଣୀ, କିଛି ଆରମ୍ଭ କରିବି ବିଜ୍ଞାନର ସତ୍ୟତାକୁ, କିଛି ପ୍ରସିଦ୍ଧ ଲେଖକଙ୍କର ବିଜ୍ଞାନ ସମ୍ବନ୍ଧିତ କାହାଣୀର ରଚନାକୁ। ଗଳ୍ପର ଶୀର୍ଷକ ତାରକା ଯୁଦ୍ଧ, ଗାଳ୍ପିକ ଗୋକୁଳାନନ୍ଦ ମହାପାତ୍ର। ଗଳ୍ପଟି ଆରମ୍ଭ ହୁଏ ଗାଳ୍ପିକଙ୍କ ନିଜ ଭାଷାରେ। ଆରମ୍ଭରେ ସାନଫ୍ରାନ୍ସିସ୍କୋ ସହରର ଉଡ଼ାଜାହାଜ ଘାଟିର ଚିତ୍ର। ତେବେ ଚାଲନ୍ତୁ ଗଳ୍ପର ଆରମ୍ଭ କରିବା ଗାଳ୍ପିକଙ୍କ ଭାଷାରେ। ସାନଫ୍ରାନ୍ସିସ୍କୋ ଆନ୍ତର୍ଜାତିକ ଉଡ଼ାଜାହାଜ ଘାଟିରେ ଆମ ଜାହାଜ ଦିନ 11:30 ସୁଦ୍ଧା ପହଞ୍ଚିଯିବ ବୋଲି ଜଣାଇ ଦିଆଗଲା। ସାନଫ୍ରାନ୍ସିସ୍କୋରେ ଶୀଘ୍ର ପହଞ୍ଚିବୁ ବୋଲି ଆମେ ଖୁବ୍ ସଅଳ ସଅଳ ନ୍ୟୁୟର୍କ ଛାଡ଼ିଥିଲୁ। ଆଶା ଥିଲା ଟ୍ରାନ୍ସୱାର୍ଲଡ ଏୟାରଲାଇନ୍ସର ଜେଟ୍ ବିମାନ ଆମକୁ 9ଟା ସୁଦ୍ଧା ସାନଫ୍ରାନ୍ସିସ୍କୋ ଉଡ଼ାଜାହାଜ ଘାଟିରେ ପହଞ୍ଚାଇ ଦେବ। କିନ୍ତୁ ବାଟରେ ହଠାତ୍ ପାଗ ଖରାପ ହେବାରୁ ଆମକୁ କାନସାସ୍ ସିଟି ଉଡ଼ାଜାହାଜ ଘାଟିରେ କିଛି ସମୟ ପାଇଁ ଅଟକିବାକୁ ପଡ଼ିଲା। ବିମାନ ସାନଫ୍ରାନ୍ସିସ୍କୋରେ ପହଞ୍ଚିବା ଯେତିକି ଡେରି ହେଉଥାଏ, ଜାହାଜ ଭିତରେ ବସି ରହି ସେତିକି ବ୍ୟସ୍ତ ହେଉଥାଏ ମୋ ସଙ୍ଗିନୀ ଲୁସି। ହଁ, ଲୁସି। ଦିନ 11ଟା ବେଳେ ସାନଫ୍ରାନ୍ସିସ୍କୋ ବିଶ୍ୱବିଦ୍ୟାଳୟରେ ବିଶ୍ୱ ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନର ଯେଉଁ ବିରାଟ ସମ୍ମିଳନୀ ବସୁଥାଏ, ସେଥିରେ ପ୍ରାରମ୍ଭିକ ଅଧିବେଶନରେ ଯେ କେମିତି ଯୋଗ ଦେବ, ତାହା ଥାଏ ତା'ର ପ୍ରଧାନ ଚିନ୍ତା। ସମ୍ମିଳନୀରେ ଠିକ୍ ସମୟରେ ପହଞ୍ଚିବା ନେଇ ସନ୍ଦେହ ରହୁଥିବାରୁ ସେ ବଡ଼ ବ୍ୟସ୍ତ ହୋଇପଡ଼ୁଥାଏ। ଡେରି ହେଉଥିବାରୁ ଲୁସି ମନରୁ ସରାଗ ଉଭେଇ ଯାଇଥାଏ। କାହା ସହିତ କଥାବାର୍ତ୍ତା, ହସଖୁସି ସବୁ ବନ୍ଦ। ଜଣେ ପ୍ରତିନିଧି ଭାବେ ଏତେ ବଡ଼ ବୈଜ୍ଞାନିକ ସମ୍ମିଳନୀରେ ଯୋଗଦେବା ଲୁସି ପାଇଁ ଏହା ପ୍ରଥମ। ତାକୁ ଏପରି ସୁଯୋଗ ହୁଏତ ମିଳିନଥାନ୍ତା, ଯଦି ଶେଷ ମୁହୂର୍ତ୍ତରେ ଅଧ୍ୟାପକ ହେନରିକ୍ସନ୍ ଏକ ଜରୁରୀ କାର୍ଯ୍ୟରେ ୟୁରୋପ ଚାଲିଯାଇନଥାନ୍ତେ। ତାଙ୍କରି ସ୍ଥାନରେ ଲୁସି ପ୍ରତିନିଧିତ୍ୱ କରିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଗଲା। ଲୁସିର ଭାରି ଇଚ୍ଛା ସେ କେମିତି ଅଧିବେଶନର ଆରମ୍ଭ ପୂର୍ବରୁ ସେଠାରେ ପହଞ୍ଚିଯିବ। ବାସ୍ତବିକ ଲୁସି ଭଳି ଯେଉଁମାନେ ପ୍ରଥମ ଥର ଏଭଳି ଆନ୍ତର୍ଜାତିକ ଅଧିବେଶନରେ ଯୋଗ ଦିଅନ୍ତି, ସେମାନଙ୍କ ମନ ଚଞ୍ଚଳ ତଥା ଉଦ୍ବେଗଜନକ ହେବା ଏକ ସ୍ୱାଭାବିକ କଥା।